एमितिया पहाड़ उपरे चढ़ी नथिबे केबे फास्ट टाइम पाई देखुछंती पूरा केंद्या पर्वत अबे हबनी बे नाई बे मु चढ़ी पारिबिनी हाँ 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 तुम एबटे चढ़ौच आ अरे हे गोटे बाटटा कहल देखिया मत ना धरी पाइबनी आराम से दिया हाँ नाई बे पूरा बढ़िया जगह एटा दरकार नहीं सपोर्ट तुम हागटा मोड़ा पकड़ हाँ बास से हागटे बास ये आस देखुए केंता पहाड़ पूरा ऊपर हाँ ये मोड़ा पका ये पाहुन बास आइल तो मोड़ा पकड़ा सीधा शिखर को पहुँचला हेटा मेन शिखर पूरा मेन टॉप ऊपर को पूरा पलि आसी साइल देखिपु ये केते गुरे गुंफा अच्छी हेटा गोटे गुंफा बहुत गुंफा अच्छी यहाँ पूरा चारिपट पूरा नदीटा को टिके देखी नियंतु चारिपट नदी हेटा आमर ब्रिजटा आम गाड़ी थोइकी आसीचु अरे हेठे कौन गुरे बोबौसंती रे
ଦେଖିପାରୁଥିବେ କେନ୍ତା ଭିଉ। ଯେତେବେଳେ ଆସୁଛନ୍ତି ପୁରା ଉପରକୁ ଆସିବା ପାଇଁ ଚେଷ୍ଟା କରନ୍ତୁ, ଦେଖିକି ଆସିବେ, ନହେଲେ ଦେଖନ୍ତୁ ପୁରା हमारे बोले दे ଆଚ୍ଛା ଇଆଡ଼େ ପା। तुम आउडा आसी आउडा ଆଉ ଟିକେ ସେ ତାର ଦେଖିବ ଏଇଟା ଅଖ ବାବୁ ହାଏ କରିଦିଅ ଧରି। पूरा सोई ହଁ ପରା ତାଙ୍କୁ ଭୋକ କଲାଣି। ପୁରା ସିଂହନାଦ ପର୍ବତ ଉପରେ ଆମେ। ପର୍ବତ ଏଇଟା ଆମର ବ୍ରିଜଟା, ହେପଟକୁ ବ୍ରିଜଟା ଯାଇଛି, ଏଇଟା ଟି ଟାଇପ୍ର ବ୍ରିଜଟା। ଆମେ ପୁରା ସଭା ଟପ୍ ଉପରକୁ ଆଇଛୁ, ପୁରା ମନ୍ଦିରଠୁ ମିନିମମ୍ 2 କିଲୋମିଟର ଉପରକୁ। ଏଠି ଗୁମ୍ଫା, ଆଉ ବଡ଼ ବଡ଼ ସବୁଠୁ ବଡ଼ ବିରାଟ ବଡ଼ ପଥର ଅଛି। ଦେଖିପାରୁଥିବେ ଆମ ପିଲା ବି ଆହୁରି ଭିଡ଼ିଓ କରିବାରେ ପୁରା ମର୍ଜି ଯାଇଛନ୍ତି। ପାରୁଛି ନା ନାହିଁ? ହଁ ଚଢ଼ିଗଲେ। ଦେଖିପାରୁଥିବେ ବଢ଼ିଆ ଲାଗୁଛି। ତଳେ ଆମର ସିଂହନାଥଙ୍କର ଆଜି ପୂର୍ଣ୍ଣିମା ତ, ସେଥିପାଇଁ ତାଙ୍କର ମାଳା ଚାଲିଛି, ଶୁଭା ଯାଉଥିବ ଆପଣଙ୍କୁ। ପୁରାଟା ଉପରଟା, ଉପରକୁ ମୁଁ ପଳେଇ ଆସିଲି। ଏପଟେ ଦେଖିପାରୁଥିବେ ଗୋଟେ ଡଙ୍ଗାଟେ ଅଛି, ଜୁମ୍ କଲେ ଜଣା ପଡ଼ିବ, କିନ୍ତୁ ଜୁମ୍ କରିବାନି, ଖରା ହେଉଛି ପ୍ରବଳ। ତଳକୁ ପୁଣି ଥରେ ପଳେଇବା। ମନ୍ଦିର ତମକୁ ଦର୍ଶନ ନିହାତି କରେଇବି। ଆଗ ଆମେ ଉପରକୁ ପଳେଇ ଆସିଲୁ, ଉପର ଭିଉଟା ଭଲ ଲାଗୁଥିଲା। କେତେ ଡଙ୍ଗା ଦେଖିପାରୁଥିବେ। ଉପରକୁ ଆସିଲା ମାତ୍ରେ ମୁଣ୍ଡ ପୁରା ବୁଲେଇ ଦେଉଛି। ଆମ ପିଲା କେତେ ତଳେ ଅଛନ୍ତି ଦେଖନ୍ତୁ, ବଢ଼ିଆ ଲାଗୁଥିବ। ଆମେ ଏଥର ତଳକୁ ଖସୁଛୁ, ଦେଖିପାରୁଥିବେ କେମିତିଆ ଗଢ଼ାଣି। ତଥାପି ଆହୁରି ପିଲା ଆସୁଛନ୍ତି। ଗଲା ଗୁରୁଣ୍ଡି ଯିବା ପାଇଁ ପଡ଼ିବ। ତମେ ଆଗ ଚାଲ, ମୁଁ ତମ ଭିଡ଼ିଓ କରୁଛି, ତମେ ଆଗ ଚାଲ, କାଳେ କିଏ ଗଡ଼ିଯିବ, ଭଲ ଭିଉ ଯିବ। ପୁରା ଦେଖିକି ଅଖ, ପୁରା ଦେଖିକି ଚାଲ। ପୁରା ଉପରକୁ ଯା, ଗୁମ୍ଫା ଗୁରେ ଅଛି। ହଁ 3-4ଟା ଖଣ୍ଡେ। ଦେଖନ୍ତୁ ପୁରା ଲୋକ ଗୁରୁଣ୍ଡି ଆସୁଛନ୍ତି। ଆମେ ବି ପୁରା ବସି ଯିବା ପାଇଁ ପଡୁଛି। ପୁରା ବସି ଚାଲ। ପପୁନି ରେ ପୁରା କେମିତି ଯିବା ପାଇଁ ପଡୁଛି ଦେଖ। ଆସିଲେ ବାଗେଇକିନା ପୁରା ଆସିବେ। ଗଲା ବସିକି ମେନ୍, ଆସିଲା ବସିକି କିଛି ନାହିଁ। ଗଲା ବସିକି ପୁରା ଆଉ ଚାଲି ପାରିବେନି, ପୁରା ବସି ଯିବେ। ମୁଁ ଦେଖିପାରୁଥିବି ପୁରା ବସି ଯାଉଛି। ସିଏ ଆମର ଚାଲି ଯାଉଛନ୍ତି। ଗୋଟେ ପଳେଇ ଆସିଥିଲୁ। ଏଇ ଗୋଟାରେ କିନ୍ତୁ ପାହାଚ ପୁରା ହେଇଛି, ଆମେ ଦେଖିନୁ। ଆମେ ଗୋଟେ ପର୍ବତ ଉପରେ ପଳେଇ ଆସିଥିଲୁ। ଏ ବଟା କିନ୍ତୁ ପାହାଚ ପୁରା ହେଇଛି, ପାହାଚ କରିଦେଇଛନ୍ତି। ଆମେ ହେ ଗୋଟେ ଆସିଥିଲୁ, ହେ ଉପର ଗୋଟେ ପଳେଇଥିଲୁ। ଏ ପାହାଚ ଥିଲା ବୋଲି ଆମେ ଜାଣିନଥିଲୁ। ଏଇ ପାହାଚ ଗୋଟେ ନହେଲେ ଚାଲି ଆସିଥାନ୍ତୁ। ଆପଣଙ୍କୁ ସୁବିଧା ହେବ ଏଇ ପାହାଚ ଗୋଟେ ଆସିବା ପାଇଁ। ଏରା 4-6ଟା ବାଟ ଅଛି, ଯେଉଁ ଗୋଟେ ଆସିପାରିବେ। କୋଉ ଗୋଟେ ପୁରା ବାଟ ଜଣା ପଡୁନି, ଏପଟେ ନା ଏପଟେ। ଚାଲ।
क्या है कि ଆମେ 5 ଜଣ ତମେ କିଏ କିଏ ଯିବା ଅଖ ବାବୁ କ'ଣ କୁହ ରାମ ପିଲାଟା